ଜଗନ୍ନାଥ ସାଙ୍ଗମାନେ ଆଜି ମୁଁ ଆପଣଙ୍କୁ ଦେଖେଇବି କଞ୍ଚା ବୁଟରେ କେମିତି ଆମେ ପ୍ରେସରରେ ତରକାରୀ କରିବା ବିନା ବତୁରେଇକି। ଫାଷ୍ଟ ମୁଁ ତେଲରେ ପକେଇଲି ଲଙ୍କା ଜିରା ତାକୁ ଟିକେ ଫୁଟିଗଲା ପରେ ସୋରିଷ ତେଲରେ ତାପରେ ପକେଇଲି ମୁଁ ପିଆଜକୁ ଟିକେ ଭାଜିଦେବା। ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଭଲସେ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋରେ ରଖିବେ। ଫ୍ଲେମ୍ ଲୋ ରଖିଲା ପରେ ତାପରେ ଆମେ ପକେଇବା ସେଥିରେ କଟା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲସେ ଭାଜିବେ ଯେଉଁ ପର୍ଯ୍ୟନ୍ତ ଟିକେ ସେ ସଫ୍ଟ ନ ହେଇଛି। ଟମାଟୋ ପକାଇ ସାରିଲା ପରେ ଟିକେ ପାଣି ଦେବା। ପାଣି ଦେଇକି ସବୁ ଆମେ ଗୁଣ୍ଡ ମସଲା ପକାଇବା, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ଆଉ ଜିରା ପାଉଡ଼ର। ଆପଣ ନିଜ ଟେଷ୍ଟ ଅନୁସାରେ ମସଲା ଗୁଡ଼ା ପକାଇ ପାରିବେ, କାରଣ ଆମ 2 ଜଣ ପାଇଁ ହିଁ କରୁଛେ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ମୁଁ ଅଧିକା ଖାଏ, ସେଥିପାଇଁ ମୁଁ ଲୁଣ ଟିକେ ଅଧିକା ପକାଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ଦେଇ ଭଲସେ କଷିଦେବେ। ଟିକେ ପାଣି ଦେଇ କଷିଦେବେ, କାରଣ ଲାଗିଯିବ ପ୍ରେସରରେ, କାରଣ ଆମେ ଗ୍ୟାସ୍ରେ କରୁଛେ। ଭଲସେ କଷି ସାରିଲା ପରେ ତାପରେ ଆମେ ତାକୁ ଭଲସେ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଭଲସେ ଜାରିଦେବା। ଜାରି ସାରିଲା ପରେ କଞ୍ଚା ବୁଟ ଡାଲିକୁ ପକାଇଦେବା। ବୁଟ ଡାଲି ପକାଇ ସାରିଲା ପରେ ଭଲସେ ତାକୁ କଷିବା, ଯେଉଁ ପର୍ଯ୍ୟନ୍ତ ତା ଦେହରେ ସବୁ ପାଣି ନ ମରିକି ଟିକେ କଷିଲା ଟାଇପ୍ର ଲାଗି ନ ଯାଉଛି, ସେଇଥିରେ ହିଁ ଭଲ ଟେଷ୍ଟ ଆସିବ। ସେଇ ସାରିଲା ପରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଆପଣ ଯେତିକି ପାଣି ବ୍ୟବହାର କରିବେ, ଯେତେ ପାଣି କି କେତେ କାଠୁଆ କରିବେ। ତାପରେ ଗରମ ମସଲା ଦେଇକି 2ରୁ 3ଟି ସିଟି ଦେବେ, ଯଦି ଆପଣ ବତୁରେଇ ଥିବେ, କାରଣ ବତୁରେଇନି ସେଥିପାଇଁ ମୁଁ 5ରୁ 6 ସିଟି ଦେଇଦେଉଛି ଗ୍ୟାସ୍ରେ। ଗ୍ୟାସ୍ ହାଇରେ ରଖିବେନି, ମିଡ଼ିୟମରୁ ଲୋରେ ରଖିବେ। ତାପରେ ଗରମା ଗରମ ସର୍ଭ କରନ୍ତୁ ପୁରୀ ଆଉ ବୁଟ ଡାଲି। ବହୁତ ଟେଷ୍ଟି ହେଇଥିଲା। ମୁଁ ବତୁରେଇବାର କିଛି ନାହିଁ, ଟାଇମ୍ ହିଁ ବଞ୍ଚିବ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍